ହଉ ବାସନ୍ତୀ ନାନୀ ବାସନ୍ତୀ ନାନୀ ବେସର କରୁଛି ବଟା ଟିକେ ଭଲ କି ଅଦା ଲଙ୍କା ପିଆଜ ରସୁଣ ଛେଚି ଚିକନ କରିବା ହଉ ଦି ଚଉଟୁଣି ଭାଇ ମାନେ ଜମା ଦି ହିସାବରେ କରିଦେବେନି ଦି ଚଉଟୁଣି ଲାଗିଛି ଘଣ୍ଟା ପିଛା 6,500 ମାରି ମାରି ତା ମୁଣ୍ଡ ଗାଲ ଫଟେଇ ସାରିଲାଣି ଲକ୍ଷ୍ମୀ ପୂଜାରେ ଗୋଟେ ଶାଢ଼ୀ ହେଇଛି ଆଉ ଗୋଟେ ଶାଢ଼ୀ ଆସିଛି ବୋଲି ମାରି ମାରି ତା ମୁଣ୍ଡ ଫଟେଇ ସାରିଲାଣି ଇଏ କହୁଛି ଶାଢ଼ୀ ମୁଁ ପିନ୍ଧିବି ସେ କହୁଛି ମୁଁ ପିନ୍ଧିବି ଆଉ ଦିଅର ଭାଉଜ ଲକ୍ଷ୍ମୀ ପୂଜାକୁ ଆସିକିନା ଦିଅର ଭାଉଜଙ୍କ ଲାଗି ଖୋଟା ହାଉଲେ ହାଉଲେ କାନିକିରି ଯିବ କାନିକିରି ଗଲେ ଭାଇ ମାତା ଝାଡୁ ପାହାତା 200 ଟଙ୍କା ରୋଜଗାର କଲା ସବୁ ପଇସା ଜୁଆରେ ହରେଇଲା ସ୍ତ୍ରୀର ସବୁ ଗହଣା ଘାଟି ସବୁ ଜୁଆରେ